ହ୍ୟାଲୋ ଫ୍ରେଣ୍ଡସ୍ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି ଦେଖନ୍ତୁ ବ୍ୟାଙ୍କ ଅଫ୍ ବରୋଦାର ଏକ ରେଜିମେଣ୍ଟ ଆସିଛି ଏହି ରେଜିମେଣ୍ଟରେ ଛଅଶହ ସତେଇଶଟି ଭେକେନ୍ସି ରହିଛି ଆପଣ ଯଦି ଏକ ବ୍ୟାଙ୍କ ଜବ୍କୁ ଅପେକ୍ଷା କରି ରହିଥିଲେ ତେବେ ଆପଣମାନଙ୍କ ପାଇଁ ଏହି ବ୍ୟାଙ୍କ ରେଜିମେଣ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣ ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଦେଖନ୍ତୁ ଏଥିରେ ପୋଷ୍ଟ କ'ଣ ରହିଛି ଏଥିରେ ଏକାଧିକ ପୋଷ୍ଟ ଗୁଡ଼ିକ ରହିଛି ବହୁତ ପ୍ରକାରର ପୋଷ୍ଟ ରହିଛି ଦେଖନ୍ତୁ ଏଥିରେ ପଦବୀ ଗୋଟେ ରହିଛି ଶହେ ଅଠଷଠି ଆଉ ଗୋଟେ ଚାରିଶହ ଅଣଷଠି ଦୁଇଟାଙ୍କ ମିଶିକି ଛଅଶହ ସତେଇଶ ହୋଇଛି ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏଥିରେ ଆବେଦନର ଶେଷ ତାରିଖ ରହୁଛି ଜୁଲାଇ ଦୁଇ ଦେଖନ୍ତୁ ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଆପଣ କେତେ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଦରକାର ଦେଖନ୍ତୁ ଏଥିରେ ଆପଣ ଯେକୌଣସି ଶୃଙ୍ଖଳାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ଆବଶ୍ୟକ କେତେକ ପଦବୀ ସ୍ନାତକୋତ୍ତରରେ ଡିଗ୍ରୀ କିମ୍ବା ସିଏ ସି ଏମ୍ଏ ସି ଏସ୍ ଏ କିମ୍ବା ସିଏଫ୍ଏ ପରି ବୃତ୍ତିଗତ ପ୍ରମାଣପତ୍ର ଆବଶ୍ୟକ କରେ ବ୍ୟବସାୟ ସମ୍ବାଦଦାତା ସୁପରଭାଇଜର ମାନଙ୍କ ପାଇଁ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ଆବଶ୍ୟକ ଦେଖନ୍ତୁ ଏଥିରେ ଆପଣଙ୍କର ବୟସ ସୀମା କ'ଣ ରହିବ ଏଥିରେ ଆପଣଙ୍କର ବୟସ ସୀମା ହେଉଛି ଏକୋଇଶ ଥିବାବେଳେ ପଇଁଚାଳିଶ ବର୍ଷ ରହିବା ଦରକାର ଆପଣଙ୍କୁ ଏକୋଇଶରୁ ପଇଁଚାଳିଶ ମଧ୍ୟରେ ଜଣେ ବ୍ୟକ୍ତି ଏଇ ରେଜିମେଣ୍ଟରେ ଆପ୍ଲାଏ କରିପାରିବେ ଏହାପରେ ଦେଖନ୍ତୁ ଯଦି ଏଥିରେ ଆପଣ ଆପ୍ଲାଏ କରନ୍ତି ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ ପ୍ରଥମେ ଆପଣଙ୍କର ଏକ ଅନଲାଇନ୍ ପରୀକ୍ଷା କରାଯିବ ଯେଉଁଥିରେ ଆପଣଙ୍କର ଇଂରାଜୀ ଭାଷା ପରିମାଣିକ ଦକ୍ଷତା ଓ ବୃତ୍ତିଗତ ଜ୍ଞାନ ଉପରେ ନିର୍ଦ୍ଦିଷ୍ଟ କରି କ୍ୱଶ୍ଚିନ୍ ଆସିବ ଏହା ପରେ ଗ୍ରୁପ ଡିସିସନ୍ ନିଆଯିବ ଏହାପରେ ଆପଣଙ୍କର ପର୍ସନାଲ୍ ଏକ ଇଣ୍ଟରଭ୍ୟୁ ହେବ ତା'ପରେ ସାଇକୋମେଟ୍ରିକ୍ ପରୀକ୍ଷା ହେବ ତାପରେ ଯାଇ ଆପଣମାନଙ୍କୁ ଏଥିରେ ପଦବୀ ମିଳିପାରିବ ଦେଖନ୍ତୁ ଏଥିରେ ଯଦି ଆପଣ ଆବେଦନ କରନ୍ତି ତେବେ ଆପଣମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଜେନେରାଲ୍ ଇଡବ୍ଲ୍ୟୁ ଏସ୍ ଓ ବି ସି ପ୍ରାର୍ଥୀମାନଙ୍କ ପାଇଁ ଛଅଶହ ଟଙ୍କା ଓ ଯେଉଁମାନେ ଏସ୍ସି ଏସ୍ ଟି ପି ଡବ୍ଲୁ ଡି ରହିଲେ ଓ ମହିଳା ପ୍ରାର୍ଥୀ ସେମାନଙ୍କ ପାଇଁ ଶହେ ଟଙ୍କା ଏଥିରେ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି ଜୁନ୍ ବାରରୁ ଏହା ଆରମ୍ଭ ହୋଇସାରିଲାଣି ଏହା ଆବେଦନ ଚାଲିବ ଜୁଲାଇ ଦୁଇ ପର୍ଯ୍ୟନ୍ତ ଆପଣ ଏହା ମଧ୍ୟରେ ଏଥିରେ ଆବେଦନ କରିପାରିବେ ଏଥିରେ ଆବେଦନ କରିବା ପାଇଁ ଆପଣମାନେ ଅଫିସିଆଲ୍ ୱେବ୍ସାଇଟ୍କୁ ଯାଇପାରିବେ ଦେଖନ୍ତୁ ଅଫିସିଆଲ୍ ୱେବ୍ସାଇଟ୍କୁ ପଳାଇବେ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସକ୍ରିପସନ୍ ବକ୍ସରେ ଏଇଟା ଦେଖନ୍ତୁ ଏହାର ଅଫିସିଆଲ୍ ୱେବ୍ସାଇଟ୍ ଏଇଭଳି ଆସିବ ଆପଣ ଏଥିରେ ଆପ୍ଲାଏ କରିପାରିବେ ସେହି ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି କି କିଛି ଡାଉଟ୍ ରହୁଛି ତେବେ ଆପଣ କମେଣ୍ଟ କରନ୍ତୁ ମୁଁ ଆପଣଙ୍କର ଡାଉଟ୍କୁ କ୍ଲିୟର୍ କରିବି